ଯେଉଁ କାର୍ଯ୍ୟକ୍ରମ ରହିଛି ରିପୁନ ଓଡ଼ିଶା 2024 ଯେଉଁ ମିଶନ ରହିଛି ତାକୁ ଉନ୍ମୋଚନ କରାଗଲା, ଯେଉଁଟାକି ଆମ ଡାଏଟ୍ଟା ପ୍ରଥମ ଆମର 20 ତାରିଖ ଆମ ଜିଲ୍ଲା ସ୍ତରରେ ଉନ୍ମୋଚନ ହୋଇଥିଲା। ଆଜି ଆମ ଡାଏଟ୍ ସ୍ତରରେ ଉନ୍ମୋଚନ ରିପୁନ ଓଡ଼ିଶା 2024 ଉନ୍ମୋଚନ ହେଲା, ଯେଉଁଟାକି ଯେଉଁ ଆମ ଏଇ ଯେଉଁ ରିପୁନ ଭାରତ ସାଧାରଣତଃ ଜୁଲାଇ 5 ତାରିଖ 2021 ଉନ୍ମୋଚନ ହୋଇଥିଲା। ତାପରେ ଆମର ନିପୁଣ ଓଡ଼ିଶା ମଧ୍ୟ ଆମର ସେପ୍ଟେମ୍ବର 5 2024 ମଧ୍ୟ ଆମର ରାଜ୍ୟ ସରକାର ତରଫରୁ ଉନ୍ମୋଚନ ହୋଇଛି ଆମ ରାଜ୍ୟ ସ୍ତରରେ। କିନ୍ତୁ ଏବେ ଏବଂ ଆମର 20 ତାରିଖ ମଧ୍ୟ ଜିଲ୍ଲା ସ୍ତର ହୋଇଛି। ଆଜି ଆମ ଡାଏଟ୍ ତରଫରୁ ଆଜି ଉନ୍ମୋଚନ କରାଗଲା। ପ୍ରଥମେ ମୁଁ କହିବି ଏଇ ନିପୁଣ ଓଡ଼ିଶା ମିଶନ 2024କୁ ସାକାର କରିବା ପାଇଁ ହେଲେ ବାପା ମାଆ ଅର୍ଥାତ୍ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ତଥା ବିଭିନ୍ନ ବର୍ଗର ରହିଲେ ଆମର CRCC ବୃନ୍ଦ ବିଡ଼ିଓ ଅଫିସ ବ୍ଲକର ଅଧିକାରୀ ବୃନ୍ଦ ଜିଲ୍ଲାସ୍ତରୀୟ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବ୍ୟକ୍ତିମାନେ ଚାହିଁଲେ ଏହାକୁ ସଫଳ କରିପାରିବେ। ଏଇଥିପାଇଁ କି ଏଇଟା ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଆଧାରିତ, ତେଣୁ ସମସ୍ତଙ୍କର ଭୂମିକା ରହିଛି ବୋଲି ମୁଁ ଅନୁଭବ କରୁଛି। ମାନେ ପିତାମାତାଙ୍କ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଯେତେ ଅଛି ତାକୁ ସେମାନେ ସମସ୍ତେ ଚେଷ୍ଟା କରିବା ଦରକାର ଗୋଷ୍ଠୀ ଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ। ଜାତୀୟ ଶିକ୍ଷାନୀତି 2020କୁ ରୁଢ଼ିମନ୍ତ କରିବା ପାଇଁ, ସୁଦୂର ପ୍ରସାର କରିବା ପାଇଁ, ପ୍ରଚାର ପ୍ରସାର ପାଇଁ ଆମ ରାଜ୍ୟରେ ନିପୁଣ ଓଡ଼ିଶା ମିଶନ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ଗତ ଏଇ ମାସ 20 ତାରିଖ ଆମ ଜିଲ୍ଲାରେ ଜିଲ୍ଲାପାଳଙ୍କ ବରକମଳରେ କାର୍ଯ୍ୟ ଶୁଭାରମ୍ଭ ହୋଇଛି ନିପୁଣ ଓଡ଼ିଶା ମିଶନ। ଆଜି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ ଆଗରପଡ଼ାଠାରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉନ୍ମୋଚନ ଦିବସରେ ସମସ୍ତଙ୍କୁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ ଆଗରପଡ଼ା ତରଫରୁ ସାଧୁବାଦ, କୃତଜ୍ଞତା, ଶୁଭେଚ୍ଛା, ଅଭିନନ୍ଦନ ତଥା ନମନ କରୁଛି। ମୁଁ ନିର୍ମଳ ଚନ୍ଦ୍ର ସେଠୀ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ ଆଗରପଡ଼ା।